ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଆମ୍ବ ପୋଡ଼ପିଠା କରିକି ଦେଖାଇବି। ପ୍ରଥମେ ଆମେ ଚାଉଳକୁ ପରିଷ୍କାର ଭାବରେ ଧୋଇ 4 ଘଣ୍ଟା ପର୍ଯ୍ୟନ୍ତ ବତୁରାଇକି ରଖିବା। ତାପରେ ସେଇ ଚାଉଳକୁ କିଛି କ୍ଷୀର, କୋରା ନଡ଼ିଆ, ଗୁଜୁରାତି ଆଉ ଅଳ୍ପ ମାତ୍ରା ଲୁଣ ଦେଇ ଗ୍ରାଇଣ୍ଡିଙ୍ଗ କରି ରଖିବା। ତାପରେ ଗୋଟେ ପ୍ୟାନରେ ଗ୍ୟାସ୍ ଉପରେ ରଖିବା। ତାପରେ ତା ଦେହରେ କିଛି ଘିଅ ଦେଇ ଆମେ କଟା ହୋଇଥିବା ଖଣ୍ଡ ନଡ଼ିଆ, ଖଣ୍ଡ ନଡ଼ିଆ ପକାଇଲେ ପୋଡ଼ପିଠାର ସ୍ୱାଦ ଅଧିକ ବଢ଼ିଯାଏ। ଖଣ୍ଡ ନଡ଼ିଆ, ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଯାହା ଥିବ, କାଜୁ, ପିସ୍ତା, ଆଲମଣ୍ଡ, କିସମିସ୍। ମୋ ପାଖରେ କାଜୁ ଥିଲା। ତାକୁ ଭଲ ଭାବରେ ଘିଅରେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଯେତିକି ଘିଅ ବଳିଥିବ, ଆମେ ସେଇ ଘିଅରେ 2 ଖଣ୍ଡ ତେଜପତ୍ର ଦେବା। ତେଜପତ୍ରଟି ଟିକେ ବାସ୍ନା ଆସିଗଲା ପରେ ଆମେ ଗୋଟେ ଆମ୍ବର ରସ ତାକୁ ପକାଇ ଭଲକି ଫୁଟିବାକୁ ଦେବା। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ଜାର୍ରୁ ସମସ୍ତ ପେଷ୍ଟକୁ ଢାଳିକିରି ଭଲକି ଘାଣ୍ଟିବାକୁ ଦେବା। ତାପରେ ସେଇ ଯନ୍ତନୀରେ ଆମେ ସ୍ୱାଦ ଅନୁସାରେ ଗୁଡ଼ ପକାଇବା। ଗୁଡ଼ ପକାଇ ଯନ୍ତନୀଟିକୁ ଭଲକିରି ସିଝିବାକୁ ଛାଡ଼ିଦେବା। ତାପରେ ସେଥିରେ କୋରା ହୋଇଥିବା ନଡ଼ିଆ, କୋରା ହୋଇଥିବା ନଡ଼ିଆ ଆଉ କିଛି ଭଲ ଘିଅ ଦେଇ ଆମେ ଯନ୍ତନୀଟିକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଯନ୍ତନୀଟି ଶୁଖିଲା ହୋଇ ଆସିଲେ ଆମେ ଘିଅ ଦେଇ ଗ୍ୟାସ୍ରୁ ଓହ୍ଲାଇ ଦେବା। ତାପରେ ଆମେ ତା ଦେହରେ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିବା, ତାକୁ ମଧ୍ୟ ପକାଇବା। ଆଉ ଗୋଟେ କଡ଼ାଇରେ, କଡ଼ାଇ ନେଇ ଗ୍ୟାସ୍ ଉପରେ ରଖିବା। ଆମେ ତା ଦେହରେ ଲୁଣ, ଲୁଣ ଆଗରୁ ମୁଁ କରିକି ରଖିଥିଲି, ସେ ଲୁଣ ଦେଇ ଗରମ କରିବା। କଡ଼ାଇଟାକୁ ଗରମ ହୋଇଗଲେ ଆମେ ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିବା। ଷ୍ଟାଣ୍ଡ ଦେବା, ତାପରେ ଆମେ ଗୋଟେ ପାତ୍ରରେ ଭଲ କି ଘିଅ ଦେଇ, କଦଳୀ ପତ୍ର ହେଉ, ମୋ ପାଖରେ କଦଳୀ ପତ୍ର ନଥିଲା, ଏଇ ଯେଉଁ ଯନ୍ତନୀ କରିଥିବା ତାକୁ ଭଲ ଭାବରେ ସାଇଜ୍ କରି ଘିଅ ମାରି ଆମେ ତାକୁ ଭଲ ଭାବେ ସାଇଜ୍ କରି ରଖିଦେବା। ତାପରେ ଆମେ ତାକୁ ନେଇ ଷ୍ଟାଣ୍ଡ ଉପରେ ସେ ଜନ୍ତାକୁ ରଖିବା। ଜନ୍ତାଟି ରଖି ସାରିଲା ପରେ ଆମେ ତାକୁ କଭର୍ କରିଦେବା ମିନିମମ୍ 40, ଅଧଘଣ୍ଟାରୁ 40 ମିନିଟ୍। ମଝିରେ ଛୁରୀ ମାରି ଦେଖିବା ପିଠାଟି ସିଝିଗଲା କି ନାହିଁ। ଦେଖନ୍ତୁ, ପିଠାଟି ଭଲ ଭାବେ ସିଝିଯାଇଛି, ଛୁରୀରେ କିଛି ଲାଗିନି। ତାପରେ ଆମେ କାଢ଼ିକି ଆଣି ଗୋଟେ ଥାଳିରେ ରଖିବା। କିଛି ସମୟ ଥଣ୍ଡା ହୋଇଗଲା ପରେ ଆମେ ତାକୁ କାଢ଼ିକିରି କାଟିକିରି ଦେଖେଇବା। ଦେଖନ୍ତୁ, ଆମ୍ବ ପୋଡ଼ ପିଠାଟି କିପରି ଦେଖାହେଉଛି। ଅତି ସୁନ୍ଦର ନାଲି ହୋଇଯାଇଛି। ଆଉ ଆପଣ କରନ୍ତୁ, ଅତି ସହଜରେ କମ୍ ସମୟରେ ଆପଣ ପୋଡ଼ ପିଠାର ସ୍ୱାଦ ନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।